କବିର ଆସିଲେ କବିର କ'ଣ ଜାଣିଲେ କବିର ମୁସଲିମ ଥିଲେ ବୋଲି ତାଙ୍କୁ ଆଲାଉ କଲେନି ସେ ସେଇଠି କହିଥିଲେ ନୀଲ ଚକ୍ର ପରେ ଧଜା ଉଡ଼ାବେ ମସ୍ତକ ଶୋଭେ ହୀରା ଠାକୁର ଆଗେ ଦାସୀ ନାଚେ ବୋଲ ଦାସ କବିରା ସେ ଦେଖିଲେ ମୁସଲିମ କାନ୍ଦୁଛି କାନ୍ଦିକି ମହାପ୍ରଭୁ ଯେମିତି ଦେଖିଥିଲେ ସେ ସାଙ୍ଗେ ସାଙ୍ଗେ କହୁଛି ଆରେ ମୁଁ ଦର୍ଶନ ହେଇଗଲାଣି ନା କ'ଣ ହେଲା ନା ନୀଳଚକ୍ର ଉପରେ ବର୍ତ୍ତମାନ ପତାକା ଉଡ଼ୁଛି ତାପରେ ବର୍ତ୍ତମାନ ଜଗନ୍ନାଥ ମୁଣ୍ଡରେ ଜଗନ୍ନାଥ ମନ୍ଦିରରେ ହୀରା ଜଳୁଛି ହୀରାର ଜ୍ୟୋତିଟା ଏମିତି ରହିଛି ସେ ଜ୍ୟୋତି ଦେହରେ ଦେବଦାସୀ ନାଚୁଛି ସେ ଦେଖିସାରିଲାଣି ଦେଖିବା ଦ୍ୱାରା ମହାପ୍ରଭୁଙ୍କୁ ପ୍ରଣାମ କଲା କଲା ମହାପ୍ରଭୁ ମୁଁ ଆଉ ଦୂରକୁ ଯିବା ଦରକାର ନାହିଁ ମୋର ଦର୍ଶନ ଏଇଠି ହେଇଗଲା ଯେତିକି ସବୁ ଅଳଙ୍କାର ହୋଇ ତା ଭିତରେ ସବୁଠୁ ଅଧିକ ହୀରା ଅଳଙ୍କାର ଆପଣ ଭାବୁଛନ୍ତି ହୀରା ନୀଳା ମୋତେ ମାନେ ଯିଏ ଜଗତନ୍ନାଥ ଜଗନ୍ନାଥ ତାଙ୍କ ପାଖରେ କ'ଣ ଅଭାବ ଅଛି ଯେ ଯେଉଁ କାଞ୍ଚି ଅଭିଯାନ ସେଇ ସମୟରେ ସବୁ ପିନ୍ଧି ପାରୁନାହାନ୍ତି ସବୁ କ'ଣ ପିନ୍ଧି ପାରୁଛନ୍ତି ସବୁ ପିନ୍ଧି ପାରୁନି ଯେଉଁଟା ବର୍ତ୍ତମାନ ପ୍ରତ୍ୟେକ ଦିନ ଜିନିଷ କୁଣ୍ଡଲ ଲଗାଉଛନ୍ତି ନଳୀଭୂତ ଲଗାଉଛନ୍ତି ହରଡ଼ାମାଳ ଲଗାଉଛନ୍ତି ଗୋଟେ ମୟୂରହାର ଅଛି ମୟୂରହାର ମୁଁ ଶୁଣୁଛି କିନ୍ତୁ ମୟୂରହାର କଥା ମୁଁ ଜାଣିନି ପୁଚବାଲା ମୟୂରହାର ଅଛି ଓ ସେମିତି କହିବାକୁ ଗଲେ ବର୍ତ୍ତମାନ ମୁସଲମାନ ଶାସନ ସମୟରେ ଜଗନ୍ନାଥ ମନ୍ଦିରରେ କହୁଛନ୍ତି ପୁରା 20 କ୍ୱିଣ୍ଟାଲ ନା 25-30 କ୍ୱିଣ୍ଟାଲର ଗୋଟେ ବିରାଟ ସୁନାର ମୂର୍ତ୍ତି ଥିଲା ମୁସଲମାନ ତାକୁ କାଟି କାଟିକି ନେଇଯାଇଛନ୍ତି ଆନୁମାନିକ ମୂଲ୍ୟ କେତେ ଟଙ୍କାର ଭାବୁଛନ୍ତି ସେ ବହୁ ପ୍ରକାର ଅଳଙ୍କାର ଜିନିଷ ଅଛି ସବୁଠୁ ଅଧିକ କ'ଣ ଅଛି ଅଧିକ ସୁନା ରୂପା ଆଉ କୋହିନୂର ହୀରା ଭଳି କିଛି ରହିଛି କି ସେମିତି କିଛି ଆଉ ନାହିଁ ଆଉ କ'ଣ ନିଶ୍ଚିନ୍ତ ଭାବେ କୋହିନୂର ହୀରା ଅଛି ଆପଣ କହୁଛନ୍ତି କାହିଁକିନା ଆମର ମହାରାଣୀ ଭିକ୍ଟୋରିଆ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାକୁ ଆସିଲେ ସେତେବେଳେ ଗୋଟେ ଦୃଶ୍ୟ ଦେଖାଯାଉଥିଲା ମନ୍ଦିର ଦ୍ୱାର ବନ୍ଦ ହେଇଛି ତା ଭିତରେ 3ଟି ଲୋକ ଆସିଛନ୍ତି ଗୋଟେ ଲୋକ ଆସିଛି ଗୋଟେ କଳସି ଧରିଛି ପାଣି ଗୋଡ଼ ଧୋଇବା ଆମର ସଂସ୍କାର ହେଉଛି ହିନ୍ଦୁ ଧର୍ମ ସଂସ୍କାର ହେଉଛି ଗୋଡ଼ ଧୋଇବା ଦ୍ୱିତୀୟରେ ବର୍ତ୍ତମାନ ତୁମେ ଆସୁଛ ତୁମକୁ ସମ୍ମାନ କରାହବ ଗୋଟେ ହାର ଦିଆଗଲା ଆଉ ତୁମେ ଯାହାକୁ ଆକ୍ରମଣ କରିବାକୁ ଆସିଛ ସେ ହେଲେ ସେଇ ଜଗନ୍ନାଥ ସେଇ ଜଗନ୍ନାଥ ତାଙ୍କ ଯଦି ହାତ ପାଡ଼ ଥାଆନ୍ତା ତାହେଲେ ତୁ ଏଇ ଦୁଆର ପର୍ଯ୍ୟନ୍ତ ଆସୁନଥାନ୍ତୁ ସେଇ ସକାଶେ ତା'ର ଗୋଟେ ବୋର୍ଡ଼ ମରା ହେଇଛି ମହାରାଜ ଭିକ୍ଟୋରିଆ ତା ସିମ୍ବଲ୍ ରହିଛି ଏଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ